ସନ୍ତାନ ମୋହ। ବୟସ ଅଧିକ ହୋଇଯିବା ପରେ ନେତାଙ୍କୁ ଘାରିଛି ରାଜନୈତିକ ଉତ୍ତରାଧିକାରୀ ଚିନ୍ତା, ଆଉ ସେଇଥିପାଇଁ ପୁଅ ଝିଅଙ୍କୁ ଆଗକୁ ଛଡ଼ାଯାଉଛି। ଏହାକୁ ନେଇ ଆମର ବିଶେଷ ରିପୋର୍ଟ ସନ୍ତାନ ଚିନ୍ତା ପାର୍ଟ ଟୁ। ଉଣେଇଶ ମହାସମର ପାଇଁ ସଜବାଜ ପ୍ରସ୍ତୁତ ହେଉଛନ୍ତି ନେତା ଆଉ ଦଳ। ଏମାନଙ୍କ ଭିତରେ ଏମିତି କିଛି ଭେଟରାନ୍ ବି ଅଛନ୍ତି ଯେଉଁମାନେ ନିଜ ପୁଅମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ନିର୍ବାଚନୀ କ୍ଷେତ୍ର। ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ ଏମିତି କିଛି ବାପ ପୁଅଙ୍କୁ ନେଇ ଆମର ବିଶେଷ ରିପୋର୍ଟ ସନ୍ତାନ ଚିନ୍ତା ପାର୍ଟ ଟୁ। ଡାକ୍ତର ଦାମୋଦର ରାଉତ ବିଜେଡିର ହେଭିୱେଟ୍ ନେତା ତଥା କୃଷି ମନ୍ତ୍ରୀ, 40 ବର୍ଷର ରାଜନୈତିକ ଜୀବନ, ବୟସ 75, 7 ଥରର ବିଧାୟକ। ବିଜେଡିର ତୁଣ୍ଡ କୁହାଯାଉଥିବା ଏହି ନେତା ଏବେ ପୁଅ ସମ୍ବିତ ରାଉତରାୟଙ୍କ ପାଇଁ ତିଆରି କରୁଛନ୍ତି ରାଜନୀତିର କ୍ଷେତ୍ର। ସମ୍ବିତ ବି ସକ୍ରିୟ ହେଲେଣି ରାଜନୀତିରେ, ବିଭିନ୍ନ ସଭା ସମିତିରେ ଦେଖିବାକୁ ମିଳୁଛି ସମ୍ବିତଙ୍କୁ। ଇଣ୍ଟରେଷ୍ଟ ନଥିଲା, ମୁଁ କ'ଣ ଦେଖୁଛି 2-4 ବର୍ଷ ହେଲା ଇଣ୍ଟରେଷ୍ଟ ହେଉଛି, ମନା କାହିଁ କରିବ? ଛିଡ଼ା ହେବ, ତାକୁ ଯଦି ସୁଯୋଗ ଆସିବ, ମୋତେ ଯଦି ଦଳ ଟିକେଟ୍ ନ ଦେଇ ତାକୁ ଦେବ, ସେ ଛିଡ଼ା ହେବ ଅସୁବିଧାକୁ। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ଯେ ତାଙ୍କ ପରୀକ୍ଷାରେ କିଭଳି ଉତ୍ତୀର୍ଣ୍ଣ ହେବି, ତ ଦିନ ରାତି ଚେଷ୍ଟା କରୁଛି ତାଙ୍କ ମନକୁ ଯିବା ପାଇଁ, ଲୋକଙ୍କ ମନକୁ ଯିବା ପାଇଁ। ଜଗତସିଂହପୁରର ଆଉ ଜଣେ ଭେଟେରାନ୍ ହେଉଛନ୍ତି ବିଷ୍ଣୁ ଦାସ, ଦାମବାବୁଙ୍କ ପାରମ୍ପରିକ ବିରୋଧୀ। ଛାତ୍ର ରାଜନୀତିରୁ ଆସି ଆଜି ଯାଏଁ ସକ୍ରିୟ ରାଜନୀତିରେ ଥିବା ବିଷ୍ଣୁ ଏବେ ଯୋଜନା ବୋର୍ଡର ଉପାଧ୍ୟକ୍ଷ। 63 ବର୍ଷୀୟ ବିଷ୍ଣୁଙ୍କ ପୁଅ ବିଜୟ ଏବେ ଛାତ୍ର ରାଜନୀତିରେ ବିଜେଡିର ସାଧାରଣ ସମ୍ପାଦକ। ପୁଅ ପାଇଁ ଫିଲ୍ଡ ପ୍ରସ୍ତୁତ କରୁଛନ୍ତି ବିଷ୍ଣୁ। ବଡ଼ କଥା ହେଉଛି ପୁଅଙ୍କ ପାଇଁ ଏବେ ଦାମ ବିଷ୍ଣୁ ଏକାଠି। ପୁରୁଣା ଶତ୍ରୁତା ଛାଡ଼ି ଏବେ ସେମାନେ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ଜଗତସିଂହପୁର ଛାତ୍ର ରାଜନୀତି ଭିତରେ ଅଛି ଏବଂ ସେ ଯଦି କରିକିରି କାମ ସଫଳତାର ସହିତ ଆସିବ, ଦଳ ନେତା ଚାହିଁବେ ଏବଂ ଦଳ ଚାହିଁବ, ସେ କରିପାରେ। ଯଦି ଦଳର ସୁପ୍ରିମୋ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ କିଛି ଯଦି କିଛି ଦାୟିତ୍ୱ ଦେବା ପାଇଁ, ତାହେଲେ ମୁଁ ସ୍ୱୀକାର କରିବି। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ବୟସ 69, 6 ଥରର ବିଧାୟକ। 40 ବର୍ଷ ଧରି ରାଜନୀତିରେ ସକ୍ରିୟ ସୂର୍ଯ୍ୟଙ୍କ ସହ ପୁଅ ବିପ୍ଳବ ଏବେ ବୁଝୁଛନ୍ତି ନିର୍ବାଚନ ମଣ୍ଡଳୀ କଥା, ଗାଁ ଗାଁ ବି ବୁଲୁଛନ୍ତି। ରାଜନୀତିରେ ରୁଚି ଥିବାରୁ ସୂର୍ଯ୍ୟ ବି ବିପ୍ଳବଙ୍କ ପାଇଁ ସୃଷ୍ଟି କରିଛନ୍ତି ସୁଯୋଗ। ଯଦି ମୁଁ ଭଲ କାମ କରିଛି, ଇଫ୍ ମାଇ ଚିଲଡ୍ରେନ୍ ୱିଲ୍ କମ୍ ଆଉଟ୍, ଆଇ ୱିଲ୍ ଡେଫିନେଟ୍ଲି ସପୋର୍ଟ ଦେମ୍, ନୋ ଡାଉଟ୍ ଇଜ୍ ଦ୍ୟାଟ୍। କିନ୍ତୁ ଦଳ କହିବ ନାହିଁ ଆମେ ଆଉ ଜଣ କାହାକୁ ଦେବୁ, ଦେନ୍ ୱି ହାଭ୍ ଟୁ ରିମେନ୍ ସାଇଲେଣ୍ଟ। ସାଥ ଦେଉନି ଶରୀର, ପରିଣତ ବୟସରେ ଆଉ ସମ୍ଭବ ହେଉନି ଆକ୍ଟିଭ୍ ପଲିଟିକ୍ସ। ମନେ ପଡ଼ିଲାଣି ପରିବାର କଥା, ପୁଅଙ୍କ ପାଇଁ ବାଟ ଛାଡ଼ି ନିର୍ବାଚନରୁ ବିରତ ରହିବାକୁ ନିଷ୍ପତ୍ତି ନେଲାଣି ରାଜ୍ୟ ରାଜନୀତିର ଭୀଷ୍ମ ପିତାମହ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍।